दोस्तों चलिए शुरू करते हैं। सिस्टम पार देंगे। তো মৌসা এটা কোউ রোডটা এটা এটা সরাস সরাস তো ମୁଁ ଡିଡି କଲେଜକୁ ଯାଉଛି ରାସ୍ତାଟା କୋଉ ପଟେ ডিডি কলেজ সিধা ଯିବ ଏଠୁ ମଣ୍ଡୁଆ ହଁ ମଣ୍ଡୁଆରୁ ଏଠୁ ଯିବ କରିକିନା ମାର୍କେଟ ହଁ ମାର୍କେଟରୁ ସେ ରାଜନୀତି ଛକ ଦେଇକି ସିଧା ଡିଡି କଲେଜ ମୋର ଭାଇନା ସେଇଠୁ ଆସିଛି ନା ସେଇଠୁ ମୁଁ ଡିଡି କଲେଜରେ ଇଞ୍ଜିନିୟରିଂ ପ୍ରଫେସର କରୁଛି ନା ସେଠି ଓହୋ ଇଞ୍ଜିନିୟରିଂ ପ୍ରଫେସର କରୁଛି ତ ବର୍ତ୍ତମାନ ମୁଁ କିନ୍ତୁ ମୟୂରଭଞ୍ଜ ଘର ହଁ ହଁ ରହୁଛି ଚମ୍ପୁଆରେ ଏବେ ଅଛି କେଉଁଝରରେ ତ ଏଇ ବାଟଟା ସେପଟକୁ କୁଆଡ଼କୁ ଯାଇଛି ଏଟା এটা ଯିବ ମୋ ବାଁ ସାଇଡ୍ ବୁଲିବ ଏପଟକୁ ଆଚ୍ଛା ଏଇ ଛକ ଏଇ ଯୋଉ ଛକଟା ଆଚ୍ଛା ଏ ଛକରୁ ବାଁ ସାଇଡ୍ ସିଧା ଯିବୁ ମାର୍କେଟ ଆଚ୍ଛା ହେଲା ମାର୍କେଟରୁ ସେ ରାଜନୀତି ଛକ ଆଚ୍ଛା ସେ ରାଜନୀତି ଛକରୁ ସିଧା ମୋ ଡିଡି କଲେଜ ଆଚ୍ଛା ତ ତମ ଘର କୋଉଠି ମଉସା ଏଇଟା ଏଇ ସରାସରି ସରାସରେ ତ ନାଁଟା ଟିକେ କହିଲେ ମଉସା ହଉ ମଉସା ତାହେଲେ ମୁଁ ଆସିବି ହେଲା ହଁ ହଉ ତ ଦେଖିଲେ ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ରାସ୍ତା ଦେଇକି ମୁଁ କ'ଣ ପାଇଁ ନା ଡିଡି କଲେଜରେ ମୁଁ ଇଞ୍ଜିନିୟରିଂ ପ୍ରଫେସର ହେଇଛି ନା ତ ବର୍ତ୍ତମାନ ସେଠିକେ ଯାଉଛି ତ ରହିଲି ଧନ୍ୟବାଦ